ଖରା ଯେମିତି ହେଉଛି ମଣିଷ ନାଲି ପଡ଼ିଗଲାଣି। ଗୋଟେ ମାଲିକ ବସିଛି ମାଇକିନାକୁ ଧରିକି ଆସିବାକୁ ବସ କହିବେ କେମିତି ଜାଣିବେ ମ୍ୟାଡ଼ାମ୍ କିଏ ବୋଲି। ମାଲିକ କହୁଥିଲା ମ୍ୟାଡ଼ାମଙ୍କ ସାଇଜ 6 ନମ୍ବର। ଆଚ୍ଛା ଆଚ୍ଛା ହଉ ଠିକ୍ ଅଛି ହଉ ମ୍ୟାଡ଼ାମ୍ ଆସନ୍ତୁ। ହେ ଆଇଲେ ହେ ମ୍ୟାଡ଼ାମ୍ ନମସ୍କାର। ନମସ୍କାର। ମ୍ୟାଡ଼ାମ୍ ଆପଣ ଭୁବନେଶ୍ୱର ଆସିଲେ କି? ହଁ। ମ୍ୟାଡ଼ାମ୍ ଆପଣଙ୍କ ନାଁଟା? ମୋ ନାଁ ଜାଣି କଣ କରିବ? ଆଚ୍ଛା ମ୍ୟାଡ଼ାମ୍ ଆପଣଙ୍କ ସାଇଜଟା କ'ଣ? ଅଭଦ୍ର। ମ୍ୟାଡ଼ାମ୍ ଖରାପ ହୁଅନ୍ତୁନି, ସାଇଜଟା କହୁନାହାନ୍ତି କେତେ? ଅଭଦ୍ର। କ'ଣ ବି ଅଭଦ୍ର କହୁଛୁ? ସାଇଜ କହୁଛ ସାଇଜ ଆବେ କୋଉ ସାଇଜ କଥା କହୁଛନ୍ତି ମାଲିକ? ପଚାରିଲେ କୋଉ ସାଇଜ କଥା କହୁଛନ୍ତି? ହ୍ୟାଲୋ ଦଣ୍ଡ ପାର୍ଟି ତ ଖରାପ ଯୋଉ ଦଣ୍ଡ ପାଇଁ ତମ୍ପେଶ୍ୱର ବାବୁ ଆପଣ ତ ମ୍ୟାଡାମଙ୍କ ସାଇଜ ଟା କହିଥିଲେ ଯୋଉ 6 ନମ୍ବର କୋଉ ସାଇଜ କଥା କହିଥିଲେ? ଆବେ ଶଳା ସେଇଟା ମୁଁ ଚପଲ ସାଇଜ କଥା କହିଛି 6 ନମ୍ବର। ଏ ଶଳା ୟାଡୁ ଛାଡୁ କିଛି କଥା ପଚାରନି ବେ ଶଳା। ମୋ ମାଇକିନା ବିଗିଡି ଯିବ ଶଳା, ପଳେଇବ ପୁଣି ନହେଲେ ଭୁବନେଶ୍ୱର। ଶଳା ବାକିକି ଧରିକି ଆସ। ଆଜ୍ଞା ନେଇକି ଯାଉଛି ଆଜ୍ଞା। ମାଲିକ କହିଲା ଏବେ ଚପଲ ସାଇଜ 6 ନମ୍ବର, ଚପଲ ସାଇଜ 6 ନମ୍ବର କଥା ପଚାରିବେ? ଆଜ୍ଞା ମ୍ୟାଡ଼ାମ ଆପଣଙ୍କ ଚପଲ ନମ୍ବର ସାଇଜଟା କେତେ? ମୋ ଚପଲ ସାଇଜ ଆମେ କଣ କରିବା? ଆଜ୍ଞା ଆମ ମାଲିକ କହିଛନ୍ତି ମ୍ୟାଡ଼ାମକୁ ଚିହ୍ନିବା ପାଇଁ ଚପଲ ନମ୍ବର ସାଇଜ 6 ନମ୍ବର ପଚାରିଲେ ମ୍ୟାଡ଼ାମ ଯଦି 6 ନମ୍ବର କହିବେ ତାହେଲେ ଆମେ ଆପଣଙ୍କୁ ନେଇକି ଯିବୁ। ତମ ମାଲିକ କହିଛନ୍ତି? ତମ ମାଲିକ ନାଁ କ'ଣ କହିଲ ଟିକେ? ଆଜ୍ଞା ମ୍ୟାଡ଼ାମ ଆମ ମାଲିକ ନାଁ ହେଉଛି ଦଣ୍ଡପାଣି ତମ୍ପେଶ୍ୱର ବାବୁ। ଓହୋ ସିଏ ପଠେଇଛନ୍ତି କି? ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଟିକେ ରୁହ ମୁଁ କଥା ହେଇଯାଏ। ଏ ମାଲୋ ଏମାନେ କ'ଣ ଭଦ୍ର ଗୁଡାକ। ହ୍ୟାଲୋ ସଙ୍ଗିନୀ କୋଉଠି ହେଲାଣି? ମୁଁ ପିଲା ପଠେଇଛି ସେମାନଙ୍କ ସାଙ୍ଗରେ ବାଗେଇକି ଆସିବ। ରଖ ତମ ପିଲା। ଭଦ୍ର ଗୁଡାଙ୍କୁ ପଠେଇଛ ତମେ, ମୋ ସାଇଜ ପଚାରୁଛନ୍ତି ମତେ? କ'ଣ ହେଲା? ଆରେ ମୁଁ ତାଙ୍କୁ କହିଥିଲି ଚପଲ ସାଇଜ କଥା, ଆଉ ସେଟା ମୁଁ କୋଉ ସାଇଜ କଥା ପଚାରିଲେ? ଭଦ୍ର ଗୁଡାଙ୍କୁ ପଠେଇଛ ମୋ ପାଖକୁ। ମୁଁ ଯାଉଛି ଭୁବନେଶ୍ୱର ଆଉ ଥରେ, ମୁଁ ଆଉ କେବେ ଆସିବିନି। ତମେ ନିଜେ ଯୋଉ ଆସିନ ତ ମୁଁ ସେଇଦିନ ଆସିବି। ବେକାରୀ ଲୋକଟା ହେନ୍ତି। ଶୁଣ ମାଲିକ ଫୋନ କଲାଣି। ହ୍ୟାଲୋ ଦଣ୍ଡପାଣି ବାବୁ କୁହନ୍ତୁ। ହଇ ଶଳା କ'ଣ କି ମୋ ମାଇକିନାକୁ ୟାଡୁ ଛାଡୁ କହିଛ? ଆଜ୍ଞା ଆମେ ମ୍ୟାଡାମକୁ ଚପଲ ସାଇଜ କଥା ପଚାରିଲୁ। ତୋ ସାଇଜ ଶଳା ପଠେଇଦେବି, ଜଲ୍ଦି ଆସ ଘରକୁ। ଶଳା ମୋ ମାଇକିନା ଫୋନ୍ ଥରେ ଭୁବନେଶ୍ୱର ପଳେଇଲାଣି। ତମର ଶଳା ଅକାଳ କୁସୁମାଣ୍ଡ ଶଳା ବେକାରିଆ ଲୋକ ଗୁଡାକ ପଠେଇଲେ ଶଳା ଇଏ ହବ। ଶଳା ଆସ, ଏଠି ତେଲ ରଖିଛି ଭଲ କି ମାଲିସ କରିବେ। ଆସ ଶଳା ଆସ। ଚାଲ ବେ ମାଲିକ ସିଆଡେ ବେଗିଲାଣି ଶଳା, ତା ମାଇକିନା ଯୁଆଡେ